ହିନ୍ଦୁମାନଙ୍କ ଆସ୍ଥାର କେନ୍ଦ୍ର ଏବଂ ଚାରିଧାମ ଭିତରେ ସବୁଠାରୁ ପୁରୁଣା ଧାମ ଶ୍ରୀ ଜଗନ୍ନାଥଙ୍କ ଧାମ, ଯାହାର ଉଲ୍ଲେଖ ସ୍କନ୍ଦ ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ ଏବଂ ବ୍ରହ୍ମ ପୁରାଣରେ ମଧ୍ୟ ରହିଛି। ପ୍ରତିବର୍ଷ ଆଷାଢ଼ ମାସରେ ପୁରା ଦୁନିଆରୁ ଲକ୍ଷାଧିକ ସଂଖ୍ୟାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଗୋଟିଏ ଅଦ୍ଭୁତ ଭକ୍ତି ଏବଂ ନିଜର ମନୋକାମନା ପୂରା ହେବାର ବିଶ୍ୱାସ ନେଇ ଲକ୍ଷାଧିକ ଶ୍ରଦ୍ଧାଳୁ ଘରକୁ ଫେରିଥାନ୍ତି। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କର ଏହା ଗୋଟିଏ ଏମିତି ଧାମ ଯାହାର ପରମ୍ପରା 500 ବର୍ଷରେ ମଧ୍ୟ ଫିକା ପଡ଼ିନାହିଁ। ହେଲେ କ'ଣ ଆପଣ ଜାଣିଛନ୍ତି ଏହି ମନ୍ଦିର ନିଜ ଭିତରେ ଅନେକ ଗୁଡ଼ିଏ ରହସ୍ୟକୁ ଲୁଚାଇ ରଖିଛି? ଆଜ୍ଞା ହଁ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଦୁନିଆର ସବୁଠୁ ବଡ଼ ରହସ୍ୟମୟ ମନ୍ଦିର। ଏହି ରହସ୍ୟମୟ ମନ୍ଦିରର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବୁଝିପାରିନାହାନ୍ତି। ଆଜି ମୁଁ ଆପଣଙ୍କ ପାଇଁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ସହିତ ଜଡ଼ିତ ଏମିତି କିଛି ରହସ୍ୟ ନେଇ ଆସିଛି, ଯାହାକୁ ଜାଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରରେ ଉଡ଼ୁଥିବା ପତାକା, ଯାହାକୁ ପତିତପାବନ ବାନା ବୋଲି ମଧ୍ୟ କୁହାଯାଏ, ଏହି ପତାକାରେ କିଛି ଏମିତି ରହସ୍ୟ ରହିଛି ଯାହା ବୈଜ୍ଞାନିକମାନଙ୍କ ପାଇଁ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସାରା ଦୁନିଆରେ ଏହା ଏକମାତ୍ର ଏମିତି ଗୋଟିଏ ସ୍ଥାନ ଯେଉଁଠି ପବନର ବିପରୀତ ପାର୍ଶ୍ୱରେ ଏହି ପତାକା ଉଡ଼ିଥାଏ। ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 214 ଫୁଟ ଉଚ୍ଚତାରେ ଉଡ଼ୁଥିବା ଏହି ପତାକା ପବନର ବିପରୀତ ପାର୍ଶ୍ୱରେ ଉଡ଼ିଥାଏ। ବୈଜ୍ଞାନିକମାନଙ୍କର ବହୁ ପରୀକ୍ଷା ପରେ ମଧ୍ୟ ଏହାର ରହସ୍ୟ ଜଣାପଡ଼ିନାହିଁ ଯେ ଏହି ପତାକା କିପରି ଉଡ଼େ ଆଉ କେମିତି ଉଡ଼େ। ଶ୍ରୀ ଜଗନ୍ନାଥଙ୍କ ପ୍ରତିଟି ରହସ୍ୟ କେବଳ ସାଧାରଣ ମଣିଷଙ୍କ ପାଇଁ ନୁହେଁ, ବୈଜ୍ଞାନିକମାନଙ୍କ ପାଇଁ ଗୋଟିଏ ଚର୍ଚ୍ଚାର ବିଷୟ। ଏହି ମନ୍ଦିରର ରହସ୍ୟର ପର୍ଦ୍ଦା ହଟାଇବାରେ ମଧ୍ୟ ବୈଜ୍ଞାନିକମାନେ ଅସମର୍ଥ ହୋଇଛନ୍ତି। ଆଉ ସେ ରହସ୍ୟ ମଧ୍ୟରୁ ଗୋଟିଏ ହେଉଛି ଏହି ମନ୍ଦିର ଉପରେ ସ୍ଥାପିତ ହୋଇଥିବା ନୀଳଚକ୍ର ବା ସୁଦର୍ଶନ ଚକ୍ର। ଏହି ଚକ୍ର ଅଷ୍ଟଧାତୁରେ ନିର୍ମିତ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବୋଲି ମଧ୍ୟ କୁହାଯାଏ। ଏହି ନୀଳଚକ୍ରର ରହସ୍ୟ ହେଉଛି କି ଆପଣ ପୁରୀରେ ଯେକୌଣସି ଦିଗରୁ ଦେଖନ୍ତୁ ନା କାହିଁକି, ଏହି ଚକ୍ର ଆପଣ ଆଡ଼କୁ ମୁହଁ କଲାପରି ଦେଖାଯିବ। ଏହା କେମିତି ହୁଏ ଏବଂ କାହିଁକି ହୁଏ, ଏହା ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହିଁ। ଭାରତର ପ୍ରତିଟି ମନ୍ଦିର ଉପରେ ଆପଣ ପକ୍ଷୀମାନଙ୍କୁ ବସିଥିବାର ଦେଖିଥିବେ କିମ୍ବା ଉଡ଼ୁଥିବାର ଦେଖିଥିବେ, କିନ୍ତୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଦୁନିଆର ଏକମାତ୍ର ଏମିତି ମନ୍ଦିର ଯେଉଁଠି ପକ୍ଷୀ କିମ୍ବା ଏରୋପ୍ଲେନ୍ ଉଡ଼ୁଥିବାର ଆଜି ପର୍ଯ୍ୟନ୍ତ କେହି ଦେଖିନାହିଁ। ଆଜ୍ଞା ହଁ, ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିର ଉପରେ ଗୋଟିଏ ବି ପକ୍ଷୀ ବା ଏରୋପ୍ଲେନ୍ ଉଡ଼ିନାହିଁ। ପୁରୀର ମହାପ୍ରସାଦରେ ମଧ୍ୟ ଏମିତି କିଛି ରହସ୍ୟ ରହିଛି ଯାହା ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ପୁରୀରେ ବର୍ଷ ସାରା ଗୋଟିଏ ପରିମାଣର ରୋଷେଇ ହୋଇଥାଏ। ଏହାକୁ ହଜାର ଲୋକରୁ ନେଇ ଲକ୍ଷାଧିକ ଲୋକ ପର୍ଯ୍ୟନ୍ତ ଖାଇଥାନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଯେତେ ଲୋକ ଏହି ମହାପ୍ରସାଦକୁ ଖାଇଲେ ମଧ୍ୟ ଏହି ମହାପ୍ରସାଦ କେବେ ସରେ ନାହିଁ କି କେବେ ବଳେ ନାହିଁ। ଏମିତି କେମିତି ସମ୍ଭବ? ହଜାର ଲୋକଙ୍କ ଖାଦ୍ୟ ଲକ୍ଷାଧିକ ଲୋକ ଖାଆନ୍ତି, କିନ୍ତୁ ତାହା ସରେ ନାହିଁ କିମ୍ବା ବଳେ ନାହିଁ। ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ଏହି ମହାପ୍ରସାଦକୁ ପ୍ରସ୍ତୁତି କରିବା ପାଇଁ 500 ରାନ୍ଧୁଣୀ ଏବଂ 300 ସହକର୍ମୀ କାମ କରିଥାନ୍ତି। ଏହି ମହାପ୍ରସାଦକୁ 7ଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ କରି ପ୍ରସ୍ତୁତି କରାଯାଏ। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଉପରେ ଥିବା ମାଟି ପାତ୍ରରେ ଖାଦ୍ୟ ସର୍ବପ୍ରଥମେ ହୋଇଥାଏ। ଏମିତି କେମିତି ହୁଏ ଆଉ କାହିଁକି ହୁଏ, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଦୁନିଆର ସବୁଠାରୁ ବଡ଼ ଏବଂ ସବୁଠୁ ଉଚ୍ଚତା ମନ୍ଦିର। ଏହି ମନ୍ଦିର 4 ଲକ୍ଷ ବର୍ଗ ଫୁଟରେ ବିସ୍ତାରିତ ହୋଇଛି ଏବଂ ଏହାର ଉଚ୍ଚତା ହାରାହାରି 214 ଫୁଟ। ଆଉ ଏ ମନ୍ଦିରର ଛାଇ କେବେ କେହି ଦେଖିନାହାନ୍ତି। ହଁ ଫ୍ରେଣ୍ଡସ୍, ଏ ମନ୍ଦିରର ଛାଇ କେବେ କେହି ଦେଖିନାହାନ୍ତି। ଆଜି ପାଇଁ ଏତିକି। ଯଦି ଆପଣ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ବିଷୟରେ କିଛି ରହସ୍ୟ କଥା ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କିଛି ରହସ୍ୟ କଥା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ରହସ୍ୟପୂର୍ଣ୍ଣ ମନ୍ଦିର ବିଷୟରେ।